ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ସୁସ୍ଥ ଅଛି। ତ ଦେଖନ୍ତୁ, ମୁଁ ଆଜି ବାଇଗଣ ପୋଡ଼ା କରିଛି। ବାଇଗଣ ପୋଡ଼ା ମୋତେ ତ ବହୁତ ଭଲ ଲାଗେ। କାହାକୁ ବାଇଗଣ ପୋଡ଼ା ଭଲ ଲାଗେ, କମେଣ୍ଟରେ ନିହାତି ଜଣାଇବେ। ମୋତେ ବହୁତ ଭଲ ଲାଗେ ବାଇଗଣ ପୋଡ଼ା। ତ ବାଇଗଣକୁ ପୋଡ଼ି ଦେଇଛି। ବାଇଗଣକୁ ପୋଡ଼ା ମାନେ ବାଇଗଣକୁ ପୋଡ଼ି ଦେଇଛି। ବାଇଗଣକୁ ପୋଡ଼ିଲା ପରେ ତାକୁ ସେଇଠୁ ଆଣିକିରି ତାକୁ ଛଡ଼େଇ ଦେଲି। ଛଡ଼େଇ ଦେଇକି ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ପୁରା ଛାଡ଼ି ଯାଉଛି, କାହିଁକିନା ତା ଉପରେ ଟିକେ ତେଲ ଦେଇକି ମୁଁ ମାନେ ବାଇଗଣଟା, ଆପଣମାନେ ଜାଣିଥିବେ ତ, ତେଲ ଦେଇକି ହିଁ ବାଇଗଣ ଟିକେ ପୋଡ଼ିଲେ ବଢ଼ିଆ ସୁନ୍ଦର ଛାଡ଼େ। ପୁରା ଦେଖନ୍ତୁ, ପୁରା ସୁନ୍ଦର ବାଇଗଣ, ତା ଭିତରେ ମଞ୍ଜି ପୁରା ପୁରା ନାହିଁ। ତ ବାଇଗଣ ଚକଟା ପାଇଁ ମୁଁ ନେଇଯାଇଛି ଲଙ୍କା, ପିଆଜ, ରସୁଣ କୁଚି କୁଚି କରି କାଟି ଦେଇଛି ଆଉ ଲୁଣ। ତାକୁ ସେଇଠୁ ବାଇଗଣ ଲଙ୍କାକୁ ମନ୍ଥି ଦେଲି। ଦେଖନ୍ତୁ, ବଢ଼ିଆ ସୁନ୍ଦର ପୁରା ତାକୁ କୁଚି କୁଚି କରି କାଟି ଦେଇଛି। କାଟିଦେଲା ପରେ ତାକୁ ଚକଟି ଦେଲି। ଗାଁରେ ଥିଲାବେଳେ ନା ସବୁବେଳେ ଏମିତି ସବୁ ମାନେ ପୋଡ଼ାପୋଡ଼ି ଗାଁରେ ଥିଲାବେଳେ ଭଲ ଲାଗେ। ଓଡ଼ିଆ ଲୋକ ତ ହେଇଥିଲେ ଜାଣିଥିବେ, ମାନେ ଓଡ଼ିଆ ଲୋକ ଯଦି ମୋ ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିପାରୁଥିବେ ଯେ ସମସ୍ତେ ମାନେ ଓଡ଼ିଆରେ ସବୁ ଚକଟା ଚକଟି, ମାନେ ଭର୍ତ୍ତା, ବାଇଗଣ ପୋଡ଼ା, ଆଳୁ ପୋଡ଼ା ମୋତେ ଭଲ ଲାଗେ। ତ ବାଇଗଣକୁ ଆଣିକି ସବୁ ମିକ୍ସ କରିଦେଲି, ତାକୁ ଚକଟି ଦେଲି। ଦେଖନ୍ତୁ କେତେ ସୁନ୍ଦର ପୁରା ସେ ବାଇଗଣଟାକୁ ବି ବଢ଼ିଆ ସୁନ୍ଦର ପୋଡ଼ିଯାଇଛି। ମୋତେ ତ ଭଲ ଲାଗେ। ତାପରେ ଛୋଟବେଳେ ବି ମାନେ ଆହୁରି ମାନେ ସବୁ ଲଙ୍କା ଖଟା, ଖଟା ଆମ୍ବୁଲ, ଆମ୍ବୁଲ ପାଣି କରିକି ଖାଉ ପଖାଳରେ ତ ଭଲ ଲାଗେ। କିନ୍ତୁ ଏଠି ତ ପଖାଳ ତ ମାନେ ପାଉନୁ। ଏଇଟା କିନ୍ତୁ ଲଞ୍ଚ ପାଇଁ ବନେଇଛି, ଲଞ୍ଚ ପାଇଁ ବନେଇଛି ବାଇଗଣ ଭର୍ତ୍ତା ଆଜି। ଟମାଟୋ ବି ମିକ୍ସ କଲେ ବାଇଗଣରେ ଭଲ ଲାଗେ, କିନ୍ତୁ ଟମାଟୋ ତ ପୋଡ଼ିନଥିଲି, ଖାଲି ବାଇଗଣଟା ହିଁ ପୋଡ଼ିଥିଲି। କାହାକୁ ବାଇଗଣ ପୋଡ଼ା ଭଲ ଲାଗେ କମେଣ୍ଟ କରନ୍ତୁ, କାରଣ ମୋତେ ତ ବହୁତ ଭଲ ଲାଗେ ବାଇଗଣ ପୋଡ଼ା, ମୋତେ ବହୁତ ଭଲ ଲାଗେ। ରହୁଛି, ଜୟ ଜଗନ୍ନାଥ। କିଏ ଖାଇବ?